ବହୁତ ହି ଭଲ ଲାଗୁଛି। ଏଠି ଆପଣ ଦେଖୁଥିବେ ହଜାର ହଜାର ଲକ୍ଷ ଲକ୍ଷ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛନ୍ତି। ତାଙ୍କ ଭିତରେ ମୁଁ ଯେ ଆସିପାରିଲି ଆଜି ଏଇ ପବିତ୍ର ଦିନରେ ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କ କୃପା ଆମ ସମସ୍ତଙ୍କ ଉପରେ ଥାଉ। ଜୟ ଜଗନ୍ନାଥ। ହଁ ନିଶ୍ଚିତ ରୂପେ ମୁଁ ଯେତେବେଳେ ବସିଛି ତ ମୁଁ ନିଶ୍ଚିତ ହଁ ଦେଖାଯାଉ। ଥ୍ୟାଙ୍କ ୟୁ।